ତ ହବ ଆମର କେହି ଫ୍ୟାକ୍ଟ୍ରି ହବ ପିଟି ପିଟି ମୁହଁ ବନ୍ଦ କରିପାରିବନି ମରିବୁ ଆଉ କଣ ଭଲରେ ଭଲ ଯଦି ମୁହଁ ବନ୍ଦ ନ କରିବୁ ସବୁଦିନ ପାଇଁ ବନ୍ଦ ହେଇଯିବୁ ଫ୍ୟାକ୍ଟ୍ରି ବସିବା ପାଇଁ ଦେଇପାରିବି ଏମିତି କଣ ହୁଏ ନେତା ଆଜି ନାହିଁ ସେ ଟଙ୍କା ରୋଜଗାର କରି ଘର ସଂସାର କଥା ଚିନ୍ତା କର ସମସ୍ତେ ସ୍ୱାର୍ଥପର କେହି ସୁରାତ ପିଠିରେ ପଡ଼ିବେନି ଏମିତି ସମୟ ଅଛି ଆମ ପ୍ରସ୍ତାବ ରାଜି ହେଇଯା ଚୁପଚାପ ତୋ ବାଟରେ ଯା ଆସୁନ ସେଥିପାଇଁ କେତେ ଟଙ୍କା ଦରକାର ହବ ମୁଁ ତୋତେ ଦେବି ଗୋଟାଏ କଣ୍ଡିସନ ତୁ ଆଉ ମାମୁଁଟି ବେଶୀ କରିବୁ କାହିଁକି ଅବୁଝା ହଉଛି କହିଲୁ ହଣା ଖାଇବୁ ଶଳା ମରିବୁ ତତେ ଭଲ ଲାଗିବ ଘରେ ଛୁଆ ପିଲା ଉପାସ ରହିବେ ଯେ ତାଙ୍କ କଥା ଟିକେ ଚିନ୍ତା କର ତାଙ୍କ ଭବିଷ୍ୟତ କଥା ଚିନ୍ତା କର ଏବେ ବି ରାଜି ହବୁନି ଆରେ ମରିବୁ ମରିବୁ बहुत हेला पड़ता बाड़ा देखुची तुमरा काठवाड़ा माड़ संभालछु एते बाटा आले तथापि तो मन शांति होउनी ओए एटा भलरे मानिबनी सला बहुत नेतागिरी देखुछु न आ से हाथ गोड़ रहिले तू नेतागिरी देखु सब दिन पाई से हाथ दिटा मते दबा आ गाई